ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆମେ ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଏବେ ବାହାରେ। କୁଆଡ଼େ ଯିବା ଧନ ଆମେ? ବାସ୍ତୁବିହାର। ବାସ୍ତୁବିହାର ଯିବା। କୋଉଥିରେ ଯିବା? ଗାଡ଼ିରେ। କୋଉ ଗାଡ଼ିରେ? ଆମ ଗାଡ଼ି। କୋଉ ଆମ ଗାଡ଼ି? ବାଇକ୍। ବାଇକ୍ରେ ଯିବା। ଆଚ୍ଛା, ଏବେ ରାତି ସନ୍ଧ୍ୟା ହେଇଗଲାଣି, ଏବେ 6:30 ପାଖାପାଖି। ଆମେ ଏବେ ଯାଇ ବାହାରିନୁ ନା। ଗଲାବେଳକୁ ବହୁତ ଥଣ୍ଡା ପ୍ରବଳ ପଡ଼ିଛି। ଆମେ କେମିତି ଯିବା, କେମିତି ଯିବା ଦେଖିବା ଗାଡ଼ିରେ, ନାଇଁ? ହଁ, ନହେଲେ ବସରେ ପଳେଇବା। ବସ୍ରେ ପଳେଇବା ନା? ମୁଁ ବସ୍ରେ ଯିବିନି, ମୋତେ ବାନ୍ତି ହେବ। ମୁଁ ଯେଦିନ ଛୋଟ ଥିଲି, ସେତେବେଳେ ତ ବସୁଥିଲି ଛୋଟ ଥିଲା ବେଳେ। ହୁଁ। ତ ଆମେ ଏବେ ବାହାରିନୁ, ବାହାରିବୁ। ବହୁତ ଥଣ୍ଡା ପ୍ରବଳ ପଡ଼ିଛି। ମୁଁ ଦେଖିବା ଯେତେବେଳେ ଯିବା। ଛୋଟ ଥିଲି, ଯେତେବେଳେ ମୁଁ ବି ବସୁଥିଲି ବସରେ, ତମେ ବି ବସୁଥିଲ। ବାବା। ଛୋଟ ଥିଲି ବେଳେ ମୁଁ ବସ୍ରେ ହିଁ ଯାଉନଥିଲି। କଣ ପାଇଁ? ଯାଉନଥିଲି। ତମେ କହୁଥିଲ। ଦେଖିବା କେମିତି ଆମେ ସୁନ୍ଦରଗଡ଼ରୁ ରାଉରକେଲା ଯାଉଛେ ବାଇକ୍ରେ ରାତିରେ ନା? ହଁ। ଆଉ ଏବେ ରାତି କଣ ହେଇଛି? ସନ୍ଧ୍ୟା ହେଇଛି। ସନ୍ଧ୍ୟା ହେଇଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ରାସ୍ତାରେ କ'ଣ ହେଉଛି। ଆଉ ଗୋଟେ ଜିନିଷ ମୁଁ ବଢ଼ିଆ ଜିନିଷଟା ଦେଖେଇବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ନା ମାମା? ହଁ ଆଜ୍ଞା। ହ୍ୟାଲୋ, ଜୟ ଜଗନ୍ନାଥ, thank you. Finally ମୋ ବାବା ଆସିଲେ। ଆମେ ଏବେ ବାହାରିଲୁ। ଆମେ ବାହାରିଲା ବେଳକୁ 8ଟା ବାଜି ଯାଇଥିଲା। 8ଟାରେ ଆମେ ବାହାରିଲୁ। ରାସ୍ତାରେ ତ ବହୁତ ପ୍ରବଳ ଜୋରସେ ଥଣ୍ଡା, ଆଉ ଗାଡ଼ିରେ ବସିଲା ମାତ୍ରକେ ମୋ ଗେଲି ମାମାର ନିଦ ଷ୍ଟାର୍ଟ ହେଇଯାଏ। ସେ ଗାଡ଼ିରେ ବସିଲା ମାନେ ଶୋଇବ, ଆଉ ଗାଡ଼ି ଛିଡ଼ା ହେଲା ମାନେ ଉଠିବ। ସେ ଶୋଇପଡ଼ିଲାଣି ଗାଡ଼ିରେ, ତ ତାକୁ ଭଲସେ ଘୋଡ଼େଇ ଘୋଡ଼ା ଦେଲି। ତାପରେ ଆମେ ଚାଲିଲୁ ରାଉରକେଲା ପାଇଁ। ବହୁତ ପ୍ରବଳ ଥଣ୍ଡା ଅଛି। କିଛି ସୁଇଟର, ଚାଦର କିଛି ବି କାମ ଦେଉନି, ବହୁତ ଥଣ୍ଡା ଅଛି। ଏମିତିରେ ଆମେ ବାହାରି ପଡ଼ୁଛୁ, କାହିଁକିନା ସୁନ୍ଦରଗଡ଼ରୁ ଆଉ 7ଟା ବାଜିଲା ମାନେ ଆଉ ବସ୍ ନଥାଏ। ସେଥିପାଇଁ ଆମକୁ ବାଇକ୍ରେ ଆସିବା ପାଇଁ ପଡ଼ିଲା। ତ ଆମେ ଯାଉଛୁ। ଅନ୍ଧାର ରାତି, ଥଣ୍ଡା ଥଣ୍ଡା ପବନ ସହିତ ଆମେ ବାଇକ୍ରେ ତିନି ଜଣ ବାହାରି ପଡ଼ିଲୁ ରାଉରକେଲା। ଆକ୍ଚୁଆଲିରେ କଥା କ'ଣ ଥିଲା କି, ଗେଲି ମାମାର ପରୀକ୍ଷା ଚାଲିଥିଲା, ଗୋଟେ ଦିନ ଛୁଟି ଥିଲା। ଆମ ବାସ୍ତୁ ବିହାରରେ 3 ଦିନ ହେଲାଣି ପ୍ରୋଗ୍ରାମ୍ ଚାଲିଛି, ଯେଉଁଟାକି ଆମର ନୀଳକଣ୍ଠେଶ୍ୱର ବା ମହାଦେବ ବାବାଙ୍କର ପ୍ରାଣ ପ୍ରତିଷ୍ଠା ଚାଲିଛି। ତ ଆଜି ଆମେ ଲାଷ୍ଟ ଦିନ ଯାଇ ପହଞ୍ଚି ଯାଉଛୁ। 3 ଦିନ ଭିତରୁ ଆମେ 2 ଦିନ ତ ଯୋଗ ଦେଇପାରିଲୁନି, ଲାଷ୍ଟ ଦିନ ହେଲେ ବାବାଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇପାରୁଛୁ, ଆମର ସେଇଟା ସୌଭାଗ୍ୟ। ତ ସେଥିପାଇଁ ଆମେ ବାହାରି ଆସିଥିଲୁ। ଏବେ ଆମେ ବେଦବ୍ୟାସ ଛକରେ ପହଞ୍ଚିଗଲୁ। 8ଟା ପରେ ବାହାରି ଆମେ ପହଞ୍ଚିଲା ବେଳକୁ 9:30 ହେଇଯାଇଥିଲା। ଏଇଟା ଆମର ଯେଉଁ ଗଣେଶ ଠାକୁରଙ୍କର ମନ୍ଦିର ପହଞ୍ଚିଗଲା। ଏବେ ଆମେ ବାସ୍ତୁ ବିହାର ଏଣ୍ଟ୍ରି କରିବା। ଦେଖନ୍ତୁ, ଏଇଟା ଆମର ବାସ୍ତୁ ବିହାର ଏଣ୍ଟ୍ରି। ଏବେ ଦେଖିବେ ଆମର କେମିତି କାର୍ଯ୍ୟକ୍ରମ ସବୁ ବାବା ନୀଳକଣ୍ଠେଶ୍ୱରଙ୍କର କେମିତିଆ ଚାଲିଛି, ଦେଖନ୍ତୁ। ଅନ୍ୟରେ ପରିପୂର୍ଣ୍ଣ ଗ୍ରନ୍ଥ ଗୌରାନନ୍ଦ କୁମାର, ହରି ହରି ବୋଲ, ସର୍ବେ ଏଇ ଜିନିଷଟା ମୁଁ ଦେଖିବା ପାଇଁ ଚାହୁଁଥିଲି। ତ ଗୋଟେ ଭିଡ଼ିଓରେ ତ ମୁଁ ସବୁ ଦେଖେଇ ପାରିବିନି। ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ବାକି ମୁଁ ଦେଖିବି ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଥିଲେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।